ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏକ ଉପାନ୍ତ ଅଞ୍ଚଳର ବାର୍ତ୍ତା ଆପଣମାନଙ୍କ ଆଗରେ ରଖିବା। ଉପାନ୍ତ ଅଞ୍ଚଳ କହିଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଚଢ଼ିଆପଲ୍ଲୀରେ ଅବସ୍ଥିତ ହୋଇଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କଥା ଆଜି ଆମେ ଆପଣମାନଙ୍କୁ ବାର୍ତ୍ତା ରଖିବା। ଦର୍ଶକ ବନ୍ଧୁ, ଏଇ ଚଢ଼ିଆପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ସେବା ଅଛି ନା ନାହିଁ, ଏଠି ଲୋକମାନେ କେତେ ଉପଶମ ପାଉଛନ୍ତି, କେତେ ସଫଳ, କେତେ ବିଫଳ, କ'ଣ ରହିଛି ତାରି ଉପରେ ବାର୍ତ୍ତା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଦିବାସୀ ନେତା, ଏ ଅଞ୍ଚଳର ନେତା ରାମ ଭାଇ। ଆସନ୍ତୁ, ଆମେ ରାମ ଭାଇଙ୍କ ସହିତ ସାକ୍ଷାତ କରିବା, ପଚାରିବା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କ'ଣ ତାଙ୍କର ବାର୍ତ୍ତା ରଖୁଛନ୍ତି। ଭାଇ, ନମସ୍କାର ଭାଇ। ନମସ୍କାର। ଭାଇ, ଆପଣଙ୍କ ପରିଚୟ ଟିକେ ରଖିବେ। ମୋର ନାମ ରାମେଶ୍ୱର ମଲ୍ଲିକ। ମୁଁ ଚଡ଼ିଆପଲ୍ଲୀ ଜିପିର ମେମ୍ବର ଏବଂ ଆପଣ ଯେଉଁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କହୁଥିଲେ, ମୁଁ ଶୁଣୁଥିଲି ଯେ ଆମର ଚଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଇଟାରେ ଆମେ କିଛି ଜ୍ୱର ଉପଶମ ଅନ୍ୟାନ୍ୟ ଉପରେ ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ମିଳୁଛି, ଏକଥା ସତ। କିନ୍ତୁ ଆମର ବହୁତ ଅସୁବିଧାର କାରଣ ହେଉଛି ଯେ ଭବିଷ୍ୟତରେ ଆମର ଯେଉଁ ଆମର ଡେଲିଭରି କେସ୍ ବା ଏମର୍ଜେନ୍ସି, କୌଣସି ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା କି ଅଚାନକ ସଡ଼କରେ କୌଣସି ଦୁର୍ଘଟଣା ହୋଇଗଲା, ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକି ନା ଆମ ପାଖରେ ସେଇଭଳିଆ 108 ଆମ୍ବୁଲାନ୍ସ ନାହିଁ। କାହିଁକି ଆମେ ଶୁଣିଥିଲୁ ଯେ ଆମର ଚଡ଼ିଆପଲ୍ଲୀ ପାଇଁ ସ୍ୱତନ୍ତ୍ର 108 ଆମ୍ବୁଲାନ୍ସ ଅଛି। ତା ଦ୍ୱାରା ଆମେ ଏବେ ଦେଖୁଛୁ ଯେ ବାଣୀଗୁଛା ଡାକ୍ତରଖାନାରେ ଅଛି ଏବଂ ସେଠି ଜାଣିକି ଆମର ଟାକରାରେ ଅଛି। ହେଲେ ଆମ ଚଡ଼ିଆପଲ୍ଲୀ ଅଞ୍ଚଳରେ ଚାରି ଚାରିଟା ପଞ୍ଚାୟତ, କଳସାଖମଣ, ନୂଆଗାଁ, ଡୋଡ଼ା, ଚଡ଼ିଆପଲ୍ଲୀ, ଚାରିଟା ପଞ୍ଚାୟତ ନିର୍ଭର କରୁଛନ୍ତି। ତେଣୁ ଏଇଥିକି ଆମ ପାଇଁ ସେଇଥିପାଇଁ 108 ଆମ୍ବୁଲାନ୍ସ ଆମକୁ ସରକାର ନିହାତି ଆମକୁ ଯୋଗାଇ ଦେବା ଆବଶ୍ୟକତା। ତାହାଦ୍ୱାରା ଆମେ ସବୁ କିଛି ଉପକୃତ ହେଇପାରିବୁ। ଆଉ ଦଶପଲ୍ଲାକୁ ଏଠିକୁ ଯିବା ପାଇଁ ଆମକୁ 40 କିଲୋମିଟର ଲାଗୁଛି। ମୁଁ ଏତି ସରକାରଙ୍କ ପାଇଁ ନିବେଦନ କରୁଛି, ଆମ ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଦିଅନ୍ତୁ। ଧନ୍ୟବାଦ। ଶୁଣୁଥିଲେ ନିଶ୍ଚିତ ଭାବରେ ରାମ ଭାଇ ତାଙ୍କର ଦୁଃଖର କାହାଣୀ ଆପଣମାନଙ୍କ ଆଗରେ ଉପସ୍ଥାପନ କଲେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରିବା, ଚଢ଼ିଆପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଲେ ଆଟଲିଷ୍ଟ ଅଞ୍ଚଳର ଲୋକମାନେ ଉପଶମ ପାଇବାରେ ସୁବିଧା ହୋଇପାରିବ। ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।